ଶ୍ରମିକଙ୍କ ପାଇଁ ଖୁସି ଖବର। ଶ୍ରମିକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। 5000 ଟଙ୍କା ସହାୟତା ଦେବେ ସରକାର। ଶ୍ରମିକଙ୍କ ପାଇଁ ଖୁସି ଖବର। ଶ୍ରମିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରିଛନ୍ତି ସରକାର। ସେମାନଙ୍କୁ ମୌଳିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ତେବେ ଲେବର ଆସିଷ୍ଟାଣ୍ଟ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। କିଭଳି ଏହାର ଫାଇଦା ଉଠାଇ ପାରିବେ ସେ ବିଷୟରେ ଜାଣନ୍ତୁ। ବିଶେଷ କରି ନିର୍ମାଣ ଶ୍ରମିକଙ୍କୁ ଏହାର ଲାଭ ମିଳିପାରିବ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏଥିପାଇଁ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହେବାକୁ ହେବ। ଅନଲାଇନ ମାଧ୍ୟମରେ ଏହି ଯୋଜନାରେ ଲାଭ ଉଠାଇବାକୁ ଆବେଦନ କରିପାରିବେ। କରୋନା ପରେ ଶ୍ରମିକଙ୍କୁ କାମ ମିଳିବା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଅନେକ ସମସ୍ୟା ଦେଇ ଶ୍ରମିକ ବର୍ଗଙ୍କୁ ଗତି କରିବାକୁ ପଡୁଥିଲା। ଏହାପରେ ସରକାର ଏହି ଯୋଜନା ଘୋଷଣା କରିବା ସହ ଏହାର ଶୁଭାରମ୍ଭ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଆଉ ଏକ ସମସ୍ୟା ଉପୁଜୁଛି। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଶ୍ରମିକଙ୍କ ପାରିଶ୍ରମିକ ବୃଦ୍ଧି କରିବାକୁ ଅସମର୍ଥ ରହିଛନ୍ତି। ତେଣୁ କୌଣସି ମତେ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଚିନ୍ତା କରୁଛନ୍ତି ସରକାର, ଯାହାଦ୍ୱାରା ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ବର୍ତ୍ତମାନ ସରକାର ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଲେଖାଏଁ ଜମା କରିବାକୁ ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକତା ରହିଛି। ଏହା ସହିତ କେଉଁମାନେ ଏହି ଯୋଜନାରେ ସାମିଲ ହେବାକୁ ଯୋଗ୍ୟ ତାହା ଜାଣିବା ଜରୁରୀ। ଏଥିପାଇଁ ହିତାଧିକାରୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଶ୍ରମିକଙ୍କ ପାଇଁ ଶ୍ରମିକ କଲ୍ୟାଣ ବୋର୍ଡର ଗଠନ କରିଛନ୍ତି ସରକାର। ଏହି ବୋର୍ଡରେ ଶ୍ରମିକମାନେ ପଞ୍ଜୀକୃତ ହେବାକୁ ବାଧ୍ୟତାମୂଳକ କରାଯାଇଛି। Bureau report, rising Odisha.